ଘୋଷଯାତ୍ରା ପୂର୍ବରୁ ଅନୁଗୁଳବାସୀଙ୍କ ପାଇଁ ବଡ଼ ଘୋଷଣା। ଶିକ୍ଷା ଶିଳ୍ପ ସହ ସୁଯୋଗର ନିୟମ ପକାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଗୋଟିଏ ଦିନରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ଏବଂ ଭୂମିପୂଜନ। ଦିନିକିଆ ଗସ୍ତରେ ଆସି ଅନୁଗୁଳବାସୀଙ୍କୁ ଉପହାର ଦେଇଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଣ୍ଟ୍ରାଲ କଲୋନୀର ଜଗନ୍ନାଥ ଏରିଆରେ ଥିବା ସ୍କୁଲ କ୍ୟାମ୍ପସର ଶୁଭ ଉଦ୍ଘାଟନ ସହିତ ଭୂମିପୂଜା ହୋଇଥିଲା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 30 କୋଟି ଟଙ୍କା। ସେହିପରି ସୁଭଦ୍ରା ଏରିଆରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଗୃହର ଉଦ୍ଘାଟନ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଛି, ସେଇଥିପାଇଁ ସେଣ୍ଟ୍ରାଲ ସ୍କୁଲ ଚାଲିବା ସହିତ ଓଡ଼ିଆ ସ୍କୁଲକୁ ମଧ୍ୟ ଅର୍ଥ ଯୋଗାଇ ଦିଆଯିବ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଅଛି, ସେଣ୍ଟ୍ରାଲ ସ୍କୁଲ ବି ଚାଲିବ, ଓଡ଼ିଆ ସ୍କୁଲକୁ ପଇସା ଦିଆଯିବ, ଡିଏଭି ବି ଚାଲିବ। ଯିଏ ଯାହାର ଆବଶ୍ୟକତା ଅନୁସାରେ ଯେଉଁ ସ୍କୁଲରେ ପାଠ ପଢ଼ିବା କଥା ପାଠ ପଢ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଜିଲ୍ଲାବାସୀଙ୍କ ପାଇଁ ମୋଦି ସରକାରଙ୍କ ଫୋକସରେ ରହିଛି ଶିଳ୍ପ ଏବଂ ରୋଜଗାର। ଅଞ୍ଚଳରେ କୋଇଲା ଏବଂ ରେଳ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆଗାମୀ ଦିନରେ 2 କେନ୍ଦ୍ରମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ। ବିକାଶକୁ 2 ଗୁଣ କରିବାକୁ ପ୍ରୟାସ କରାଯିବ। ମୋଦି ସରକାରଙ୍କ ପ୍ରୟାସରେ ଏଫ୍ସିଆଇର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 13,000 କୋଟି। ବନ୍ଦ ପଡ଼ିଥିବା TTPS ଚାଲୁ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। କୋଇଲା ଆଉ ରେଳ ଆସନ୍ତା ଥର ଯେତେବେଳେ ମୁଁ ଆସିବି, ରେଳ ମନ୍ତ୍ରୀ ଆଉ କୋଇଲା ମନ୍ତ୍ରୀ ଉଭୟଙ୍କୁ ସାଙ୍ଗରେ ଧରିକି ଆସିବି। ମାନେ ତାଲଚେର ଅଞ୍ଚଳର ବିକାଶର କଥା ସେ ଭିତରେ ପ୍ରାଥମିକତା ଦେବା। ରେଳ ବିଭାଗ ତରଫରୁ, କୋଇଲା ବିଭାଗ ତରଫରୁ ତାଲଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଆମର ହିଙ୍ଗୁଳା ଦେଇକି ଗୋଟିଏ ଲୁପ୍ ଲାଇନ୍ ତିଆରି ଚାଲିଛି। ଏଇଠି ତାଲଚେର ସାର କାରଖାନାକୁ 13,000 କୋଟି ଟଙ୍କା ଖର୍ଚ୍ଚ କରିଛି। ପ୍ରତିବାଦ ଆଳରେ କୋଇଲା ଖଣିଗୁଡ଼ିକୁ ଅଯଥା ବନ୍ଦ ନ କରିବାକୁ ସଭାରେ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାର କୌଣସି ଆପତ୍ତି ନାହିଁ, କିନ୍ତୁ ହଠାତ୍ ହଠାତ୍ ଯାଇକି କୋଇଲା ଖଣିକୁ ବନ୍ଦ କରିବା, କର୍ମଚାରୀମାନଙ୍କର ଧରଣାକୁ କଟେଇବା, ଅର୍ଥନୀତିକୁ କ୍ଷତି କରେଇବା, ଏଗୁଡ଼ାକ ଆମ ଅଞ୍ଚଳ ପାଇଁ ଶୁଭ ଲକ୍ଷଣ ନୁହେଁ। ଏଗୁଡ଼ାକ ବାରମ୍ବାର ହେଲେ ଅଞ୍ଚଳ ଶ୍ରୀହୀନ ହେବ। ଅନୁଗୁଳରୁ ଭିଡ଼ିଓ ଜର୍ନାଲିଷ୍ଟ ସୁନୀଲଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।